ବାହାଦୁର, ବାଲାକୋଟ ଏୟାର ଷ୍ଟ୍ରାଇକ୍‌ର ମୁଖ୍ୟ ନାୟକ। 6 ଦଶନ୍ଧି ଧରି ଥିଲା ଭାରତର ସୁରକ୍ଷା କବଚ। MiG-21 ନା ଶୁଣିଲେ ଶତ୍ରୁ ଛାତିରେ ସୃଷ୍ଟି ହୁଏ କମ୍ପନ। ଆକାଶର ଛାତି ଚିରି 1800 କିଲୋମିଟର ବେଗରେ ଗତି କରିପାରେ। କମ୍ ଉଚ୍ଚତାରେ ଉଡ଼ି ଶତ୍ରୁ ଶିବିରକୁ କରିପାରେ ଝାରଖାଲ। ପାହାଡ଼ରେ ଲୁଚିଥିବା ଆତଙ୍କୀଙ୍କ ପାଇଁ ଥିଲା ଆକାଳ। ଅନେକ ଅନ୍ତର୍ଜାତୀୟ ଯୁଦ୍ଧାଭ୍ୟାସରେ ଦେଖାଇଛି ପରାକ୍ରମ। ଭାରତୀୟ ବାୟୁସେନାର ଗୌରବମୟ ଇତିହାସର ମୁକ ସାକ୍ଷୀ MiG-21କୁ ଦିଆଯାଇଛି ଅନ୍ତିମ ବିଦାୟ। ଏବେ ଏହା ଆଉ କେବେ ବି ଭାରତୀୟ ଆକାଶରେ ଦେଖିବାକୁ ମିଳିବନି। ଭାରତ ପାକିସ୍ତାନ ସୀମାରେ ଶେଷ ଥର ପାଇଁ ଉଡ଼ି ସେବାନିବୃତ ହୋଇଛି MiG-21। 3ଟି ସ୍କ୍ୱାଡ୍ରନରୁ ଗୋଟିଏକୁ ଅବସର ଦିଆଯାଇଥିବା ବେଳେ 2025 ସୁଦ୍ଧା ଅନ୍ୟ 2ଟି ସ୍କ୍ୱାଡ୍ରନକୁ ସେବାନିବୃତ କରାଯିବ। 1966 ମସିହାରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା MiG-21। 1971 ଯୁଦ୍ଧଠାରୁ ଆରମ୍ଭ କରି କାରଗିଲ ଯୁଦ୍ଧ ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ନିଜର ପରାକ୍ରମ ଦେଖାଇଥିଲା ଏହି ଲଢୁଆ ବିମାନ। 1971 ଯୁଦ୍ଧରେ ଭାରତ ବିଜୟରେ ଥିଲା ମୁଖ୍ୟ ଭୂମିକା। କାରଗିଲ ଯୁଦ୍ଧ ସମୟରେ ପାହାଡ଼ରେ ଲୁଚିଥିବା ଆତଙ୍କବାଦୀଙ୍କୁ କରିଥିଲା ନିପାତ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ଅତ୍ୟାଧୁନିକ ଲଢୁଆ ବିମାନ F-16କୁ ମାରି ଖସାଇଥିଲା। ତେବେ ପୁରୁଣା ହେବା ସହ ଅନେକ MiG-21 ଦୁର୍ଘଟଣାର ଶିକାର ହୋଇଥିଲେ। ପରେ ଏହାର ସୁରକ୍ଷା ଉପରେ ଉଠିଥିଲା ଅନେକ ପ୍ରଶ୍ନ। ପ୍ରାୟ 30 ବର୍ଷ ସେବା ପ୍ରଦାନ କରିବା ପରେ ଏବେ ଏହାକୁ ବିଦାୟ ଦିଆଯାଇଛି। MiG-21ର ସ୍ଥାନ ନେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ହାଲୁକା ବିମାନ ତେଜସ୍। ତେଜସ୍ ବଳରେ ବଳିଆନ ହେବ ଭାରତୀୟ ବାୟୁସେନା। ବାୟୁସେନା ପାଇଁ 100ଟି ତେଜସ୍ Mark-1A ନିର୍ମାଣ କରିବାକୁ ବେଙ୍ଗାଲୁରୁ ସ୍ଥିତ ହାଲ୍କୁ ଅର୍ଡର ଦେଇଛି ଭାରତୀୟ ବାୟୁସେନା। କିଛି ବର୍ଷ ମଧ୍ୟରେ 300ରୁ ଅଧିକ ତେଜସ୍ ଲଢୁଆ ବିମାନକୁ ବାୟୁସେନାରେ ସାମିଲ କରାଯିବ। ଏହି ବିମାନ ଉଡ଼ୁଥିବା ଅବସ୍ଥାରେ ଇନ୍ଧନ ଭରିବାକୁ ସକ୍ଷମ। ନିକଟରେ ତେଜସ୍ ବିମାନରୁ ଅସ୍ତ୍ର ମିସାଇଲର ପରୀକ୍ଷଣ ମଧ୍ୟ ହୋଇଛି। ଏହାଦ୍ୱାରା ଆହୁରି ଘାତକ ହୋଇଛି ଏହି ହାଲୁକା ବିମାନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।